ନମସ୍କାର, ଗ୍ଲିଟର ଗ୍ରାମ ଗର୍ଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମାଣ୍ଡିଆ ଅଟାର କେକ୍। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ। ଅତି ସହଜ ଉପାୟରେ ଘରୋଇ ସାମଗ୍ରୀରେ ଆମେ ତିଆରି କରିବା କେକ୍। କରିବାର ସାମଗ୍ରୀ: ମାଣ୍ଡିଆ ଅଟା, କିଛି କ୍ଷୀର, ଚିନି, ଗୁଜୁରାତି ଆପଣ ପକାଇ ପାରିବେ, ତା'ର ଫ୍ଲେଭର୍ ଆସିବ, କିଛି ରିଫାଇନ୍ ଅଏଲ୍, କିଛି ଡ୍ରାଏ ଫ୍ରୁଟ୍ସ। କରିବାର ସାମଗ୍ରୀ ଏଠି ସବୁ ମୁଁ ରଖିଦେଇଛି ମେଜରମେଣ୍ଟ କରିକି। ଆପଣ କେକ୍ ବନେଇଲେ ମେଜରମେଣ୍ଟ କରିକି ନେବେ। ମେଜରମେଣ୍ଟ କପ୍ରେ ମୁଁ ଏଠି ନେଇଛି 1 କପ୍ ମାଣ୍ଡିଆ, 1 କପ୍ ଅଟା, 1.5 କପ୍ କ୍ଷୀର, ରିଫାଇନ୍ ଅଏଲ୍ ହେଉଛି ହାଫ୍ କପ୍। ଏଠି କିଛି ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନି ଦେଇପାରିବେ। ଆପଣଙ୍କୁ କେତେ ମିଠା ଦରକାର, ସେଇ ହିସାବରେ ଆପଣ ଚିନି ପକାଇବେ। ତାପରେ ଆମେ କ'ଣ କରିବା? କେକ୍ର ବ୍ୟାଟର ତିଆରି କରିବା। ଚାଲନ୍ତୁ, କେକ୍ର ବ୍ୟାଟର ତିଆରି କରିବା। ଆମେ ରଖିଥିବା 1 କପ୍ ମାଣ୍ଡିଆକୁ ନେବା। ସେଥିରେ ଆମେ 1 କପ୍ ଅଟା ଦେବା। ସେଥିରେ ଆମେ କ'ଣ କରିବା? 1.5 କପ୍ କ୍ଷୀର ଦେବା। ତାକୁ ଆମେ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଏଠି ମୁଁ ମାଣ୍ଡିଆ ଆଉ ଅଟାକୁ, କ୍ଷୀରକୁ ଭଲ ଭାବେ ମିକ୍ସ କରିଦେଇଛି। ତାପରେ ଆମେ କ'ଣ କରିବା? ସେଥିରେ କିଛି ଚିନି ଆଡ଼୍ କରିବା। ଚିନିକି ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ହେବ। ତାପରେ କ'ଣ କରିବା? ଆମେ ରିଫାଇନ୍ ଅଏଲ୍ ଆଣିବା। ରିଫାଇନ୍ ଅଏଲ୍ ତା ଦେହରେ ଦେଇଦେବା। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେକ୍ର ବ୍ୟାଟରଟି ତିଆରି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆମେ ଆକୁ କିଛି ସମୟ ଘୋଡ଼େଇକି ରଖିଦେବା। କେକ୍ର ବ୍ୟାଟରଟି ଆମର କେତେ ସୁନ୍ଦର ଭାବେ ଫୁଲି ଯାଇଛି। ବେଶୀ ପତଲା ବି ଆକୁ କରିବେନି। ବେଶୀ ପତଲା ହେଲେ ବା ପାଣିଆ ହେଲେ କେକ୍ଟି ଭଲ ହେବନି, ଆଉ ବେଶୀ ବହଳିଆ ହେଲେ ବି କେକ୍ଟି ଭଲ ହେବନି। ଯଦି ଏଇଟା ଫୁଲି ଯାଇଛି, ଟିକେ କାଠୁଆ ହେଇଯାଇଛି, ସେଥିରେ ଆମେ 2 ଚାମଚ କ୍ଷୀର ବି ଦେଇପାରିବା। ବେଶୀ ଦେବାନି। ବେଶୀ ଦେଲେ ପାଣିଆ ହେଇଗଲେ କେକ୍ଟି ଭଲ ହେବନି। ଆ ଦେହରେ ଖଟା ଅଂଶ କେକ୍ରେ ଦେଲେ ବହୁତ ଭଲ ହୁଏ। ସେଥିପାଇଁ ଆମେ ଲେମ୍ବୁ 2 ଚାମଚ ଦେବା ଆଉ ସୋଡ଼ା ଦେବା। ଦେଖନ୍ତୁ, ଏଥିରେ ଆମେ କିଛି ଲେମ୍ବୁ ରସ ଦେବା, 2 ଚାମଚ। 1 ଚାମଚ ହେଇଗଲା। ଦେଖନ୍ତୁ, ଆ ଦେହରେ 2 ଚାମଚ ଲେମ୍ବୁ ଦେଇଦେବେ, ଲେମ୍ବୁ ରସ 2 ଚାମଚ। ଦେଖନ୍ତୁ, ଏଥିରେ ଆମେ କିଛି ସୋଡ଼ା ଦେବା, ହାଫ୍ ଚାମଚ। ଭଲ ଭାବେ ତାକୁ ଆମେ ମିକ୍ସ କରିନେବା। କିନ୍ତୁ ଭଲ ଭାବେ ମିକ୍ସ ହେଇଗଲା ଲେମ୍ବୁ ରସ ଆଉ ସୋଡ଼ା। କିଛି ଡ୍ରାଏ ଫ୍ରୁଟ୍ସ ଆମେ ଆ ଦେହରେ ଦେବା। ଡ୍ରାଏ ଫ୍ରୁଟ୍ସ ଦେଇ ଆମେ ଭଲ ଭାବେ ଏହାକୁ ଗୋଳେଇ ଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ସବୁ ମିକ୍ସ ହେଇଗଲା। ତାପରେ ଆମେ କଢ଼ାଇ ବସେଇବା ଗ୍ୟାସ୍ରେ। ଦେଖ, କଢ଼େଇଟି ଆମର ଗ୍ୟାସ୍ରେ ବସି ଚାଲିଛି। ଦେଖ, କଢ଼େଇଟି ବସେଇ ଦେଇଛି ଗ୍ୟାସ୍ରେ। ଆ ଦେହରେ ଲୁଣ ମୁଁ ଦେଇଛି। ଲୁଣଟା ବହୁତ ବାର କାରବାର ହେବାରୁ ତା'ର କଲର୍ଟି ଚେଞ୍ଜ ହେଇଯାଇଛି। ଆମେ କ'ଣ କରିବା? ଏମିତି ଗୋଟେ ଷ୍ଟାଣ୍ଡ ଦେଇ ତା ଦେହରେ ଦେବା। ଷ୍ଟାଣ୍ଡଟି ଦେଇଦେବା। ଆପଣ ଚାହିଁଲେ ଅଲଗା ବି ଷ୍ଟାଣ୍ଡ ଅଛି, ସେଇଭଳିଆ ଆପଣ ଦେଇପାରିବେ। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଏଇଥିରେ ଆମେ କେକ୍ଟି ତିଆରି କରିବା। ଯେହେତୁ ଆମ ପାଖରେ ବଟର୍ ପେପର୍ ନାହିଁ, ଆମେ ଆ ଦେହରେ ତେଲ ଲଗାଇଦେବା। ଦେଖନ୍ତୁ, ଆ ଦେହରେ ତେଲ ଭଲ ଭାବେ ଲାଗିଯାଇଛି। ଯଦି ଚାହିଁବେ, ଆପଣ ତଳେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଆପଣ ଯଦି ଚାହିଁବେ, ଆ ତଳେ ଦେଇପାରିବେ। କେକ୍ର ବ୍ୟାଟରଟିକୁ ତା ଦେହରେ ଆମେ ଢାଳିଦେବା। ଦେଖନ୍ତୁ, ହେଇଗଲା। ଏଟାକୁ ଟିକେ ବାଡ଼େଇ ଦେବେ, କାହିଁକିନା ତା ଭିତରେ ଲାଗିଯାଇଥିବ କେଉଁଠି। ତାପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା, ସୁନ୍ଦର ଲାଗିବ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେକ୍ଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଘୋଡ଼ାଇ ଦେବା। ସିମ୍ରେ ରଖିବା, ସେଇଟା ଧୀରେ ଧୀରେ ବେକ୍ ହେବ। 30ରୁ 40 ମିନିଟ୍ ଲାଗିବ ବେକ୍ ହେବା ପାଇଁ। କେକ୍ଟି ଆମର 30ରୁ 40 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା କେକ୍ ଆମର ହେଇଛି କି ନାହିଁ। ଏବେ ଆମେ ତାକୁ ଚେକ୍ କରିବା ଛୁରୀ ସାହାଯ୍ୟରେ। ଯେହେତୁ ଛୁରୀରେ ଲାଗୁନି, କେକ୍ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ବହୁତ ସଫ୍ଟ ବି ହେଇଛି କେକ୍ଟି, ସୁନ୍ଦର ଲାଗୁଛି। କେକ୍ଟିକୁ କିଛି ସମୟ ପରେ କାଢ଼ିବା। ଏବେ ଟିକେ ଗରମ ଅଛି, ସେଥିପାଇଁ ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଆମେ ତାକୁ ବାହାର କରିବା। କେକ୍ଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସ୍ପଞ୍ଜି ବି ମଧ୍ୟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ସ୍ପଞ୍ଜି ବି ହେଇଛି, ଖାଇବାକୁ ବହୁତ ଟେଷ୍ଟି। ଆପଣ ନିଜେ ଘରେ ବନେଇ ଖାଇପାରିବେ। ମାଣ୍ଡିଆ ଦେହ ପାଇଁ ବହୁତ ଭଲ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।